ଚର୍ଚ୍ଚାରେ ଭଦ୍ରକର କୁନି ଉଦ୍ଭାବକ ବିଶ୍ୱର ସବୁଠୁ ଛୋଟ ଭ୍ୟାକ୍ୟୁମ କ୍ଲିନର କରି ସେ ଗିନିଜ୍ ବୁକ୍ ରେକର୍ଡରେ ସ୍ଥାନ ପାଇଛନ୍ତି। ଚାନ୍ଦବାଲି ବ୍ଲକ ଖେରଙ୍ଗ ପଞ୍ଚାୟତର ରାଉତ ସାହିର ଶୁଭମ ରାଉତ ପିଲାଟି ଦିନରୁ ଶୁଭମ ଜଣେ ମେଧାବୀ ଛାତ୍ର। କିଛି ନୂଆ କରି ଦେଖାଇବାକୁ ସବୁବେଳେ ତତ୍ପର ଶୁଭମ। ଅଷ୍ଟମ ଶ୍ରେଣୀରେ ପଢ଼ିବା ବେଳେ ସେ ଭ୍ୟାକ୍ୟୁମ କ୍ଲିନର ତିଆରି କରି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ, କିନ୍ତୁ ଏବେ 1.21 ସେଣ୍ଟିମିଟର ପୃଥିବୀର ସବୁଠାରୁ ଛୋଟ ଭ୍ୟାକ୍ୟୁମ କ୍ଲିନର ତିଆରି କରି ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇବା ସହ ଗିନିଜ୍ ବୁକ୍ ଅଫ୍ ରେକର୍ଡ ତାଲିକାରେ ମଧ୍ୟ ତୃତୀୟ ସ୍ଥାନରେ ରହିଛନ୍ତି। ମୁଁ ପ୍ରଥମେ ମୋର ନବୋଦୟର ଟିଚର୍ସ ମାନଙ୍କୁ ଧନ୍ୟବାଦ ଦେବି, କାହିଁକିନା ଲକଡାଉନରେ ତାଙ୍କର ବହୁତ ସାହାଯ୍ୟ ସହଯୋଗ ପାଇଁ ମୁଁ ଏତେ ବାଟ ଆଗେଇଛି। ମୁଁ ପ୍ରଥମେ କ୍ଲାସ୍ 8ରେ ଏଇଟାକୁ ତିଆରି କଲି, ସେତେବେଳେ ଆମର ସାଇନ୍ସ ମ୍ୟାମ୍ଙ୍କ ଇନ୍ସପାୟାର୍ରେ ମୁଁ ଗୋଟେ ପ୍ରୋଜେକ୍ଟ କରିଥିଲି, ଯେଉଁଟା ଥିଲା ବହୁତ ବଡ଼ ଭ୍ୟାକ୍ୟୁମ୍ କ୍ଲିନର। ବଡ଼ ତ କରିବା ବହୁତ ସମସ୍ତେ କରିଦେବେ, କିନ୍ତୁ ମୋ ମନକୁ ସେତେବେଳେ ଆସିଥିଲା କି ମୁଁ କାହିଁକି ଏତେ ଛୋଟ ନ କରିପାରିବି ଯେଉଁଟାକି ସାଇଣ୍ଟିଷ୍ଟମାନଙ୍କୁ ହେଲ୍ପ କରିବ, ଆଉ ମୁଁ ସେଇ ଛୋଟ କରିକି କାହିଁକି ଗୋଟେ ରେକର୍ଡ କରିପାରିବିନି, ଯଦି ମୁଁ ଛୋଟ କରିପାରୁଛି ତାହେଲେ ତ ମୁଁ ରେକର୍ଡର ଅଧିକାର ହୋଇପାରିବି ନା। ତ ମୁଁ କଲି। ଗରିବ ଚାଷୀ ପରିବାରର ପୁଅ ଶୁଭମଙ୍କ ବାପା ଜଣେ ଗରିବ ଚାଷୀ, କିନ୍ତୁ ଆର୍ଥିକ ଅନଟନ ତାଙ୍କ ଉଦ୍ଭାବନରେ କେବେ ବାଧା ସୃଷ୍ଟି କରିପାରିନି। ଏବେ ନିଜର ମିନି ଭ୍ୟାକ୍ୟୁମ କ୍ଲିନରକୁ ଆହୁରି ଛୋଟ କରିବା ପାଇଁ ସେ ଉଦ୍ୟମ ଜାରି ରଖିଛନ୍ତି। ପୁଅଟି ବହୁତ ଇଚ୍ଛା ଶକ୍ତି ଅଛି ଆଗକୁ ଯିବାର, ଆମର ବହୁତ ଆର୍ଥିକ ଅବସ୍ଥା ଦୁର୍ବଳ, ତେଣୁକରି କ'ଣ କରିମୁ ଆଉ ସେଇଟା ଭାବୁଛୁ। ସିଏ ତ ତା ଇଚ୍ଛା ଅନୁଯାୟୀ ଆମେ ପଇସା ଯୋଗେଇ ପାରିବୁନି। ଶୁଭମ ଆମ ଗାଁର ଏମିତି ଗୋଟେ ପ୍ରତିଭାବାନ ପିଲା, ସେ ଆମ ଗାଁ ପାଇଁ ନୁହଁ ଆମ ଏଇ ଅଞ୍ଚଳ ପାଇଁ ଜଣେ ପ୍ରତିଭା ପିଲା। ଆମେ ଚାହୁଁଛୁ ସେଭଳି ପିଲାକୁ ସରକାରର କିଛି ସହାୟତା ମିଳିଲେ ସେ ଆଗକୁ ଆହୁରି ବଢ଼ିପାରିବ, ତାର ଇଚ୍ଛା ଶକ୍ତିଟା ପୂରଣ ହେବ। ଇଚ୍ଛା ଶକ୍ତି ଦୃଢ଼ ଥିଲେ ସବୁ ସମ୍ଭବ, ଏହା ପ୍ରମାଣ କରି ଦେଖାଇଛନ୍ତି ଶୁଭମ। ତେବେ ଶୁଭମଙ୍କୁ ଟିକେ ସାହାଯ୍ୟ ସହଯୋଗ ମିଳିଲେ ସେ ଆହୁରି ଚମକି ପାରନ୍ତେ। ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଛି ଦାରିଦ୍ରତା। ନିଶ୍ଚିତ ଭାବରେ ଛୋଟିଆ ଭ୍ୟାକ୍ୟୁମ କ୍ଲିନର ତିଆରି କରି ଚର୍ଚ୍ଚାରେ କେନ୍ଦ୍ରମନ୍ତ୍ରୀ ପାଲିଛନ୍ତି ଶୁଭମ। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇ ଆଜି ସ୍ଥାନୀୟ ଅଞ୍ଚଳ ପାଇଁ ଗର୍ବର ସ୍ଥାନ ପାଲଟିଛନ୍ତି। ତାଙ୍କର ଏହି ଆଶା ସଫଳତା ପାଇଁ ଏହି ଅଞ୍ଚଳରେ ଲୋକେ ଆଶାବାଦୀ ଅଛନ୍ତି, ଆଗକୁ ତାଙ୍କର ଯାତ୍ରା ଆହୁରି ସଫଳ ହେବା ପାଇଁ ଲୋକମାନେ ଆଶା କରିଛନ୍ତି। ଚାନ୍ଦଲୁ ଭାଗ୍ୟ ସେଠୀ, ଅର୍ଗସ ନ୍ୟୁଜ। ଏବେ ଆମେ ଆଣିଛୁ ଆପଣଙ୍କ ପାଇଁ ଅର୍ଗସ ନ୍ୟୁଜ ଆପ୍। ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ ଆପ୍ ଷ୍ଟୋର କୁ ଯାଆନ୍ତୁ, ଅର୍ଗସ ନ୍ୟୁଜ ଟାଇପ୍ କରନ୍ତୁ ଆଉ ଅର୍ଗସ ଆପ୍ ଡାଉନଲୋଡ କରନ୍ତୁ। ଲାଇଭ ବୁଲେଟିନ, ନ୍ୟୁଜ ଏବଂ ଅନ୍ୟାନ୍ୟ ଶୋ ଦେଖନ୍ତୁ ଆଉ ଆମ ସଙ୍ଗେ ଯୋଡି ହୁଅନ୍ତୁ। ତେବେ ଡେରି କାହିଁକି, ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍। ସତ୍ୟର ସନ୍ଧାନରେ ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।